ରାଜ୍ୟ କଂଗ୍ରେସର ଅନ୍ତଃକନ୍ଦଳ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଖଣି ମାମଲାରେ ମୁହଁ ଖୋଲିବା ପରେ ଶ୍ରୀକାନ୍ତ ଜେନାଙ୍କୁ ଇସ୍ତାହାର କମିଟିରୁ ବହିଷ୍କାର କରିଦିଆଯାଇଛି, ଯାହାକୁ ନେଇ ଏବେ ଦଳ ଭିତରେ ବିବାଦ ଆହୁରି ମୁଣ୍ଡ ଟେକିବାରେ ଲାଗିଛି। ଲଗାତାର ତିନି ଦିନ ହେବ ଉଭୟ ପିସିସି ସଭାପତି ଓ ଶ୍ରୀକାନ୍ତ ଜେନାଙ୍କ ମଧ୍ୟରେ କଳି ଦେଖିବାକୁ ମିଳୁଛି। ଉଭୟଙ୍କ ଉପରେ ବର୍ଷିବାରେ ଲାଗିଛନ୍ତି। କଂଗ୍ରେସକୁ ଖଣି ମାଫିଆଙ୍କ ଦଳ କହି ଇସ୍ତାହାର କମିଟିର ଅଧ୍ୟକ୍ଷ ପଦରୁ ଶ୍ରୀକାନ୍ତ ଜେନା ବହିଷ୍କାର ହେବା ପରେ ବୟାନବାଜି ଜାରି ରହିଛି। ଏଭଳି ସ୍ଥିତିରେ ଶ୍ରୀକାନ୍ତ ଜେନାଙ୍କୁ ତାତ୍ସଲ୍ୟ କରିଛନ୍ତି ନିରଞ୍ଜନ ପଟ୍ଟନାୟକ। ସେ ବେଳେବେଳେ ଏମିତି ଗପ କୁହନ୍ତି, ଦଳରେ ସ୍ୱଚ୍ଛତା ଅଛି କି ନା ସେ ଠିକ୍ ସମୟରେ ପ୍ରମାଣ ପାଇବେ। ସେ ପୂର୍ବରୁ ବିଜୁ ବାବୁଙ୍କ ବିରୋଧରେ ମଧ୍ୟ ନାନା କଥା କହୁଥିଲେ, ତେବେ ତାଙ୍କର ଗପ କହିବା ସ୍ୱଭାବ ପୂର୍ବରୁ ରହିଛି। ସେପଟେ ଦଳର ସଭାପତିଙ୍କ ଏଭଳି ମନ୍ତବ୍ୟ ପରେ କଡ଼ା ଜବାବ ରଖିଛନ୍ତି ଶ୍ରୀକାନ୍ତ ଜେନା। ସେ ଯଦି ବ୍ୟବସାୟ କରିଥିବେ ତେବେ ସ୍ପଷ୍ଟୀକରଣ ଦେବେ, ଗପ କହିବା ପାଇଁ ବି ନିୟମିତ ଅଭ୍ୟାସ ଦରକାର। ମୁଁ କହୁଥିବା କଥାକୁ ଗପ କହିଲେ ମୋର କିଛି କହିବାର ନାହିଁ। ତେବେ ରାଜ୍ୟ ସରକାର ଖଣି ଚୋରଙ୍କ ନାଁ କାହିଁକି ଖୁଲାସା କରୁନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ ଦିନକୁ ଦିନ ଦୁହିଁଙ୍କ ମଧ୍ୟରେ କଳି ଏବେ ଉଗ୍ର ରୂପ ଧାରଣ କରିବାରେ ଲାଗିଛି। ତେବେ ଦେଖିବାକୁ ବାକି ରହିଲା ଏ ଦୁହିଁଙ୍କ କଳି ଆଗକୁ କି ରୂପ ଧାରଣ କରୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।